ମଣିମା ବୋଲି କାହିଁକି ଡାକନ୍ତି ତୁମେ ତ ହେଲଣି ନିଦା ପଥର ସାୟନ୍ତେ ସାୟନ୍ତେ ବୋଲି କାହିଁକି କୁହନ୍ତି ତୁମେ ତ ହେଲଣି କାଠ ଠାକୁର ଶୁଣିଥିଲି ମୁଁ ତୁମ ମହିମା ଅପାର ଧାଇଁ ଯାଇଥିଲି ଶ୍ରୀମନ୍ଦିର ଦେଖିବି ବୋଲି ତୁମକୁ ହେ ବଡ଼ ଠାକୁର ମଣିମା କାଠ ଠାକୁର ଶୁଣିଥିଲି ତୁମେ ପରା କରିଥିଲ ଗଜ ଉଦ୍ଧାର ଧାଇଁ ଯାଇଥିଲି ମୁଁ ଶ୍ରୀମନ୍ଦିର ଦେଖିବି ବୋଲି ତୁମକୁ ହେ ବଡ଼ ଠାକୁର 60 ପଉଟି ଖାଇ ବସିଛ ତୁମେ ଆଡ଼ମ୍ବର ସେଠି ତୁମ ଭୋଗର ଦୁଇ ବାହୁ ମେଲି ବସିଛ ସିନା ସେବା କେଉଁ କାମର ଶୁଣିଥିଲି ତୁମେ ଦେଇଥିଲ ପରା ପାଞ୍ଚାଳିକୁ କୋଟି ବସ୍ତ୍ର ଧାଇଁ ଯାଇଥିଲି ମୁଁ ଶ୍ରୀମନ୍ଦିର ଦେଖିବି ବୋଲି ତୁମକୁ ହେ ବଡ଼ ଠାକୁର ବେଶ ପରେ ବେଶ ହେଉଛି ତୁମର ଆଡ଼ମ୍ବର ସେଠି ତୁମ ସାରଜାର ଚକା ଆଖି ମେଲି ବସିଛ ସିନା ସେବା କେଉଁ କାମର ଶୁଣିଥିଲି ତୁମେ କରିଥିଲ ପରା ଭକ୍ତଶାଳ ବେଗେନକୁ ଉଦ୍ଧାର ଧାଇଁ ଯାଇଥିଲି ମୁଁ ଶ୍ରୀମନ୍ଦିର ଦେଖିବି ବୋଲି ତୁମକୁ ହେ ବଡ଼ ଠାକୁର ସେଠି ଖାଲି ଆଡ଼ମ୍ବର କୋଳାହଳର ଶୁଣୁନାହିଁ କାହାର ଆର୍ତ୍ତର ଚିତ୍କାର ଏତେ ବଡ଼ ମୁହଁ ଧରି ବସିଛ ସିନା କାନ ନାହିଁ ତାର ସେବା କେଉଁ କାମର ଶୁଣିଥିଲି ତୁମେ କାଳେ ଆସିବ ନେଇ କଳ୍କି ଅବତାର ଧାଇଁ ଯାଇଥିଲି ଦେଖିବି ବୋଲି ସେଠୁ ଥିଲା ଖାଲି 60 ମଣିଷର ଭିଡ଼ ଆଉ ଯେତେ ଆଡ଼ମ୍ବର ନିଜ ପ୍ରଚାରର ତୁମ କଳ୍କି ଅବତାର କାହାଣୀ ସେବା କେଉଁ କାମର ମଣିମା ବୋଲି କାହିଁକି ଡାକନ୍ତି ତୁମେ ତ ହେଲଣି ନିଦା ପଥର ଶୟନ୍ତେ ବୋଲି କାହିଁକି କୁହନ୍ତି
পুরা